जय श्री राम शाश्वत। जय श्री राम। बोर होतल कि? हाँ ओके सॉरी। ଆଉ କିଛିଟା କ୍ରୀଡ଼ା ଉପରେ କ୍ୱିଜ୍ जल्दी। କିଛିଟା କ୍ରୀଡ଼ା ଉପରେ କ୍ୱିଜ୍ କରିବା କଥା କହୁଥିଲି। ଆଇ ଏମ୍ हाँ ସରି। जल्दी। हाँ ତୁମେ ଏତେ ବୋର୍ ହଉଛ? हाँ ଓକେ ଠିକ୍ ଅଛି, ଭିଡ଼ିଓଟାକୁ ବହୁତ ଶୀଘ୍ର ସାରିଦେବା। ओके ଓକେ ଠିକ୍ ଅଛି। ଆଗା ଖାଁ କପ୍ କେଉଁ ଖେଳ ସହ ସଂଶ୍ଳିଷ୍ଟ? हॉकी 21ତମ ଅଲିମ୍ପିକ୍ ଗେମ୍ କେଉଁ ମସିହାରେ ହୋଇଥିଲା? 1896 ପିଟି ଉଷା ପ୍ରଥମ ଭାରତୀୟ ମହିଳା ଖେଳାଳି ଭାବେ କେଉଁ ଫାଇନାଲରେ ପହଞ୍ଚିଥିଲେ? ओलंपिक फाइनल ପ୍ରଥମ ଅଲିମ୍ପିକ୍ ଖେଳ କେଉଁଠାରେ ଅନୁଷ୍ଠିତ ହୋଇଥିଲା? एथेंस ग्रीस ବିଶ୍ୱନାଥ ଆନନ୍ଦ କେଉଁ ଖେଳ ପାଇଁ ପ୍ରସିଦ୍ଧ ହୋଇଥିଲେ? चेस 1982 ମସିହାରେ କେଉଁ ଖେଳ ଭାରତରେ ହୋଇଥିଲା? नवम एशियाड ମାଇକେଲ କିଣ୍ଡୋ କେଉଁ ଖେଳ ପାଇଁ ପ୍ରସିଦ୍ଧ ଲାଭ କରିଥିଲେ? ଲିଆଣ୍ଡର ପେସ୍ ଆଟଲାଣ୍ଟା ଅଲିମ୍ପିକ୍ ସହ କେଉଁ ପଦକ ପାଇଥିଲେ? ब्रोंज ଗ୍ରୀନ୍ ପାର୍କ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? कानपुर ହିରୋସୀମା ଏସିଆଡରେ ଭାରତକୁ କେତୋଟି ସ୍ୱର୍ଣ୍ଣ ପଦକ ମିଳିଥିଲା? चारोटी। ସ୍ମାଇଲ୍। जदि मोर भिडियोटी आपको भल लगी ताले लाइक शेयर सब्सक्राइब करने को जमा भूलिए। थैंक यू। जय श्री राम।